ଆଜି ରାସ୍ତାରେ ପୁଣି ଥରେ ତାଙ୍କୁ ଦେଖିବା ପାଇଁ ପାଇଲି। ପୁଣି ଥରେ ଏଇଥିପାଇଁ କହିଲି ଯେ ରାସ୍ତା ବହୁ ପୁରୁଣା, ତା ସହ ସାଥୀ ମଧ୍ୟ ବହୁ ପୁରୁଣା। ଏହି ରାସ୍ତାରେ ତାଙ୍କ ସହ ଯେ ମୁଁ କେତେଥର ଯାତ୍ରା କରିଥିଲି ସେ କଥା କେବେ ହିସାବ ବି କରିନାହିଁ। ବେଳେ ବେଳେ ତାଙ୍କ ପଛେ ତାଙ୍କ ଅନୁଗାମୀ ହୋଇ ଚାଲିଥିଲି ଏବଂ ବେଳେ ବେଳେ ତାଙ୍କ ସହଚର ହୋଇ ଚାଲିଥିଲି। ବେଳେ ବେଳେ ବାସ୍ତବରେ ତାଙ୍କ ସହ ଚାଲିଥିଲି ଏବଂ ସବୁବେଳେ ତାଙ୍କୁ ମନରେ ରଖି ଏହି ବାଟରେ ଚାଲିଥିଲି। ପ୍ରଥମେ ପ୍ରଥମେ ଜାଣିବାକୁ ପାଇଲି ଯେ ତାଙ୍କ ଘର ଏ ପାଖାପାଖି, ତେଣୁ ବିନା କୌଣସି ଉଦ୍ଦେଶ୍ୟରେ ମଧ୍ୟ ଏହି ରାସ୍ତାରେ ବିଚରଣ କରିବା ପାଇଁ ଆରମ୍ଭ କରିଦେଇଥିଲେ। ମନରେ କେବଳ ଗୋଟିଏ ଧାରଣା ଥାଏ, କାଳେ କେତେବେଳେ ତାଙ୍କ ସହ ଭେଟ ହୋଇଯିବ, କାଳେ ଏହି ଅଧୀର ହୋଇ ରହିଥିବା ଆଖିଟିକୁ ଟିକିଏ ଆରାମ ମିଳିଯିବ, କାଳେ ଏହି ଅଶାନ୍ତ ହୃଦୟକୁ ଟିକିଏ ଆନନ୍ଦ ମିଳିଯିବ। କିନ୍ତୁ ଭୁଲି ଯାଇଥିଲି ଯେ ମୋ ଭଳି ଅଭାଗାର ଭାଗ୍ୟରେ ଏଭଳି ଚରମ ସୁଖ ମିଳିବା ଭଗବାନଙ୍କୁ ମଞ୍ଜୁର ନଥିଲା। ସେ ଯାହା ବି ହଉ, ସମୟ କ୍ରମରେ କଥା ଆରମ୍ଭ ହେଲା, ବନ୍ଧୁତା ବଢିଲା। ଯେଉଁ ଅକସ୍ମାତ୍ ଭେଟର ଇଚ୍ଛା ମନରେ ଥିଲା ତାହା ଧୀରେ ଧୀରେ ପୂର୍ବ ନିର୍ଦ୍ଧାରିତ ମିଳାମିଶାରେ ପରିଣତ ହେଲା। ମୁଁ ଯେତେବେଳେ ବି କିଛି ନିର୍ଦ୍ଦିଷ୍ଟ କାମରେ ସେହି ରାସ୍ତା ଦେଇ ଯାଏ ତାଙ୍କୁ ମିଶିବା ପାଇଁ ଅନୁରୋଧ କରେ। ସେ ମଧ୍ୟ ମୋ ଅନୁରୋଧ ସ୍ୱୀକାର କରି ଯଥାସମ୍ଭବ ଆସନ୍ତି, ମିଶନ୍ତି ଏବଂ ଏକ ସୁନ୍ଦର ମୁହୂର୍ତ୍ତର ଶୁଭାରମ୍ଭ କରନ୍ତି। ମିଳାମିଶା ଆଗକୁ ବଢିଥିଲା। ସ୍ୱଳ୍ପ ସମୟର ଭେଟରୁ ବଢି କିଛି ସମୟର ସାଥୀରେ ପରିଣତ ହୋଇଥିଲା। ସେ ତାଙ୍କ ଗାଡିରେ ଏବଂ ମୁଁ ମୋ ଗାଡିରେ ଯାତ୍ରା କରୁ କରୁ କେତେବେଳେ ଯେ ଦୁଇ ଜଣ ଗୋଟିଏ ଗାଡିରେ ଯିବା ଆରମ୍ଭ କରିଦେଲୁ ତାହା ମୁଁ ମଧ୍ୟ ଜାଣେ ନା। ଆମ ବନ୍ଧୁତାର ମୁଖ ସାକ୍ଷୀ ପାଲଟି ଯାଇଥିଲା ଏହି ରାସ୍ତା। କିନ୍ତୁ ଆଜିର ଭେଟ କିଛି ଅଲଗା ଥିଲା। ଆଜି ମୁଁ ମୋ ଗାଡିରେ ଯିବା ସମୟରେ ବିପରୀତ ପାର୍ଶ୍ୱରେ ଦେଖିବା ପାଇଁ ପାଇଲି ଏକ ଚିହ୍ନା ମୁହଁଟି। ଭଲରେ ଟିକିଏ ଦେଖିଲା ବେଳେ ଚିହ୍ନି ପାରିଲି ସେ ଗାଡିଟିକୁ। ମହିଳା ଜଣଙ୍କ ସେ ଥିଲେ ଏବଂ ସେ ଗାଡିଟି ମଧ୍ୟ ତାଙ୍କରି ଥିଲା। କିନ୍ତୁ ସେ ମହିଳା ଜଣକ ଆଜି କିଛି ଭିନ୍ନ ଦେଖାଯାଉଥିଲା। ମଥାରେ ଥିଲା ସିନ୍ଦୁର ଏବଂ ଦେହରେ ଥିଲା ଏକ ସୁନ୍ଦର ଶାଢୀ। ତାଙ୍କୁ ଦେଖିବା ମାତ୍ରକେ ମନ ମଧ୍ୟରେ ସେହି ପୁରୁଣା ସ୍ମୃତି ଆଲୋଡ଼ନ ସୃଷ୍ଟି କରିଲା। ଲାଗିଲା ପାଖକୁ ଯାଇ ଭେଟି ନେବି, ହାତ ହଲେଇ ଡାକି ନେବି, ଗାଡି ବୁଲେଇ ତାଙ୍କ ପାଖକୁ ଚାଲିଯିବି। କିନ୍ତୁ ତାଙ୍କ ମଥାର ସେହି କ୍ଷୁଦ୍ର ସିନ୍ଦୁର ବିନ୍ଦୁଟିଏ ଆଜି ମୋ ପାଇଁ ଟ୍ରାଫିକର ନାଲି ବତି ସାଜି ଯାଇଛି। ଯିବା ପାଇଁ ଚାହିଁଲେ ବି ଯାଇପାରୁନାହିଁ। ବହୁ ଚେଷ୍ଟା କରି ନିଜକୁ ଶାନ୍ତ କରିଲି ଏବଂ ଆଗକୁ ବଢିଗଲି। ଛାଡି ଦେଇ ଆସିଲି ସେହି ପୁରୁଣା ସ୍ମୃତି ଏବଂ ସେହି ପୁରୁଣା ସାଥୀକୁ ସେହି ଅତି ପରିଚିତ ରାସ୍ତାର ଅପର ପାର୍ଶ୍ୱରେ। ଇତିମଧ୍ୟରେ ବହୁତ କିଛି ହୋଇଯାଇଥିଲା। ଯେଉଁ ସାଥୀକୁ ପାଇବା ପାଇଁ ଅନବରତ ସେହି ରାସ୍ତାରେ ବୁଲୁଥିଲି ସେ ଆଜି ଆଉ କାହାର। ଏଥିରେ ମୁଁ କାହାକୁ ଦୋଷ ଦେଉନାହିଁ। ନା ସେ କେବେ ଧୋକା ଦେଇଥିଲେ, ନା ମୋ ଭାଗ୍ୟ ତାଙ୍କୁ କେବେ ମୋର କରିପାରିଥିଲା। ଏହା କେବଳ ତାଙ୍କ ଅସହାୟତା ଏବଂ ମୋ ଫଟା କପାଳର କାହାଣୀ। ଏ କାହାଣୀର ନାୟକ ମୁଁ ସାଜି ପାରିଲି ନାହିଁ, ତାଙ୍କ ଖଳନାୟକ ମୁଁ ସଜାଇବି ନାହିଁ। ଆଜିର ଏହି ଭେଟ ମୋତେ ମୋ ସମ୍ପର୍କର ପରିଣତି ଜଣେଇ ଦେଇ ଚାଲିଗଲା ଭଳି ପ୍ରତୀତ ହେଲା। ସେ ତାଙ୍କ ରାସ୍ତାରେ ଚାଲୁଥିଲେ ଏବଂ ମୁଁ ମୋ ରାସ୍ତାରେ ଚାଲୁଥିଲି। ତାଙ୍କ ଉପସ୍ଥିତି ମୋ ଜୀବନରେ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ହିଁ ଥିଲା। ସେହି ନିର୍ଦ୍ଦିଷ୍ଟ ସମୟ ପରେ ସେ ତାଙ୍କ ରାସ୍ତାରେ ଆଗକୁ ବଢିଗଲେ ଏବଂ ମୁଁ ତାଙ୍କ ବିପରୀତ ଦିଗରେ ବଢିବା ପାଇଁ ବାଧ୍ୟ ହେଲି। କିନ୍ତୁ ଏହା ନିରାଟ ସତ୍ୟ ଯେ ଆଜିର ଭେଟ ବହୁତ ସ୍ୱଳ୍ପ ସମୟର ଥିଲା, କିନ୍ତୁ ରାତି ସାରା ମୋ ନିଦ ହଜାଇ ଦେଲା। ଠିକ ସେହିପରି ତାଙ୍କ ଓ ମୋ ସମ୍ପର୍କ ଖୁବ କମ ଦିନର ଥିଲା, କିନ୍ତୁ ଜୀବନ ସାରା ମୋତେ ପାଗଳ କରିଦେବ। ମୁଁ ଓ ମୋ ଫଟା କପାଳ।